ରବିବାର ମାନେ ଆମିଷ ନହେଲେ କ'ଣ ହେବ? ଯେହେତୁ ମୋ ଘର ଉପକୂଳବର୍ତ୍ତୀ ଅଞ୍ଚଳ, ମୋତେ ମାଛ କଙ୍କଡ଼ା ଅଧିକ ପସନ୍ଦ। ଆଉ ହଜବେଣ୍ଡ ଆଜି ଆଣିଥିଲେ କଙ୍କଡ଼ା। କଙ୍କଡ଼ାକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଭଲ ଭାବେ ତାକୁ ଭାଜିଦେଲି। ଭାଜି ସାରିଲା ପରେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇ, ଟିକେ ଚିନି, ଗୋଟା ମସଲା ଆଉ ପିଆଜ ଦେଇ ଭଲ ଭାବେ ଭାଜିଦେଲି। ଭାଜି ହେଇସାରିଲା ପରେ ସେଥିରେ ଅଦା, ରସୁଣ, ଟମାଟୋର ପେଷ୍ଟ ଆଡ଼୍ କଲି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଡ଼୍ କଲି। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବେ କଷିଲି। ତାକୁ ପୁଣି 3-4 ମିନିଟ୍ ଘୋଡ଼େଇ ଦେଲି। ମସଲା ହେଇସାରିଲା ପରେ ସେଥିରେ ଭଜା ହେଇ ରଖାଯାଇଥିବା କଙ୍କଡ଼ାକୁ ଆଡ଼୍ କଲି। ତାକୁ 3ରୁ 4 ମିନିଟ୍ ଘୋଡ଼େଇ ଦେଲି। ଘୋଡ଼ଣା କାଢ଼ି ସିଝା ହେଇ ରଖାଯାଇଥିବା ଆଳୁ ଆଉ ଗରମ ପାଣି ଦେଇ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲି। ସେ ଫୁଟିବା ସମୟରେ ଆଜି ମୋର ମୋ ପିଲାଦିନ କଥା ବହୁତ ମନେ ପଡ଼ୁଥିଲା। ପିଲାବେଳେ ମୁଁ ବହୁତ କଙ୍କଡ଼ା ଖାଇବାକୁ ପସନ୍ଦ କରୁଥିଲି। ତାପରେ ଯେହେତୁ ପ୍ରଥମ ଥର ଆଜି କଙ୍କଡ଼ା ବନେଇଥିଲି, ହଜବେଣ୍ଡକୁ ଏଇଠି ବାଢ଼ିକି ନେଇକି ଦେଲି ଆଉ ପଚାରିବାରୁ ସେ କହିଲେ, ବହୁତ ବଢ଼ିଆ ହେଇଛି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।